ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଦେବସ୍ଥଳୀ ହରିଶଙ୍କର, ଯାହାକୁ କି ସବୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ଏବଂ ସେଇ ନେଇ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ତଥା ହରିଶଙ୍କର ମହୋତ୍ସବ ଯେଉଁ ପାଳନ କରାଯାଉଛି ଦେବୋତ୍ତର ବିଭାଗ ପାଟଣାଗଡ଼ ସବ୍ ଡିଭିଜନ୍ ତରଫରୁ, ଏଇଟା ନିଶ୍ଚିତ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପୂର୍ବ ବର୍ଷ ପରି ଏଇଟା 3 ବର୍ଷ ହେଉଥିଲା, 3 ଦିନ ଧରି ହେଉଥିଲା, ବର୍ତ୍ତମାନ 5 ଦିନ ହେଉଛି ନିଶ୍ଚିତ ଭାବରେ, ଏବଂ ପାଗ ମଧ୍ୟ ଅନୁକୂଳ ଅଛି। ତେଣୁ ମୁଁ ମଧ୍ୟ ମୋ ଫ୍ୟାମିଲି ସହିତ ଆସି ଏଠି ଅନୁଭବ ଆଜି ଏଠି ଉପଭୋଗ କଲି, ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏବଂ ଭରପୁର ଭାବେ ସପରିବାର ଆସନ୍ତୁ, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ଯେଉଁ ମେଳା ରହିଛି ସବୁଥିରେ ମନୋରଞ୍ଜନ, ସବୁ ପ୍ରକାର ମନୋରଞ୍ଜନ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଭାଗ ନେଇ ଉପଭୋଗ କରନ୍ତୁ। ଏବଂ ପ୍ରଭୁ ହରିଶଙ୍କରଙ୍କ ବାର୍ତ୍ତା ସାରା ଓଡ଼ିଶାରେ ପ୍ରସାରିତ କରନ୍ତୁ। ଖୁବ୍ ମନୋରମ ପରିବେଶ ଏବଂ ବହୁତ ଶାନ୍ତ ପରିବେଶ, ଏବଂ ଯେଉଁ ଐତିହାସିକ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ପ୍ରକୃତିର ସମ୍ଭାର ଅଛି, ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ରତ୍ୟେକ ପର୍ଯ୍ୟଟକକୁ ଆକୃଷ୍ଟ କରିବ। ଏବଂ ପୂର୍ବରୁ ଆମେ ସାହିତ୍ୟ ବହିରେ ପଢ଼ିଥିଲେ ହରିଶଙ୍କର ବିଷୟରେ, ତାକୁ ଆସି ପାଖରୁ ଦେଖିଲେ ଯେଉଁ ଶାନ୍ତି ଅନୁଭବ କଲି, ଏଇଟା ନିଶ୍ଚିତ ଭାବରେ ଆଉ ଅବର୍ଣ୍ଣନୀୟ, ଏଇଟା କହି ହେବ ନାହିଁ। ନୃସିଂହ ଚତୁର୍ଦ୍ଦଶୀ ତଥା ଆମର ହରିଶଙ୍କର ମେଳା ଆଜି ଉଦ୍ଘାଟନ ହୋଇଛି। ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍, ବିଭିନ୍ନ ପ୍ରାନ୍ତରୁ ଏଠିକି ଶ୍ରଦ୍ଧାଳୁ ଆସିଥାନ୍ତି, ଏବଂ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଉତ୍ସବ ଅଛି। ଆଉ ଏହି ଉତ୍ସବରେ ମୁଁ ସମସ୍ତ ଜନସାଧାରଣଙ୍କୁ ମାନେ ଗୁର୍ଦୁଟେ ମୋର ଶୁଭେଚ୍ଛା ଜଣାମି, ଏବଂ ଯେହେତୁ ଏଠି ଆସନ୍ ସମସ୍ତେ, ଏବଂ ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ଜାଗା ଅଛି, ପବିତ୍ର ସ୍ଥଳ ଅଛି। ଏଠି ଆମେ ସମସ୍ତେ ମିଶିକି ଏଇ ଯେଉଁ ଆମର 5 ଦିନ ଧରି ଯେଉଁ ଆମର ମେଳା ହେବ, ତାକୁ ଆମେ ସମସ୍ତେ ମିଶିକି ସଫଳ କରିବା, ଏବଂ ହରିଶଙ୍କର ମହାପ୍ରଭୁଙ୍କର ମାନେ ପଦାଙ୍କ ଆମର ତାଙ୍କର ଯେଉଁ ପଦାଙ୍କ ଅନୁସରଣ କରିବା, ଏବଂ ତାଙ୍କର ଚରଣବିନ୍ଦରେ କୋଟି ପ୍ରଣାମ କରିକି ଆମର ଯେଉଁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଏଠି କରାହେଉଛି, ସମସ୍ତେ ସମ୍ମିଳିତ ଭାବରେ ମିଶି କେମିତି ମାନେ ବିଶ୍ୱ ଶାନ୍ତି ରକ୍ଷା ହୋଇପାରିବ, ତାର ଉପରେ ଆମେ ପ୍ରାର୍ଥନା କରିବା। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ମୋ ନାଁ ହେଉଛି ଦୁର୍ଯ୍ୟୋଧନ କୁମାର, ମୁଁ ବେଲପଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ। ସାର୍, ଆଜିକା ହରିଶଙ୍କର ମହୋତ୍ସବ କିନିକରି ଆପଣଙ୍କର ବାର୍ତ୍ତା କାଣା ଦେବି? ଆଜିକାର ହରିଶଙ୍କର ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆସିଥିନୁ। ଆମର ଦେବୋତ୍ତର କମିଟିର ଯେଉଁ ସଭାପତି ଅଛନ୍, ସବ୍ କଲେକ୍ଟର ସାର୍ ଇନ୍ଭିଟେସନ୍ କାର୍ଡ଼ ଦେଇଥିଲେ, ଏବଂ ବହୁତ ଖୁସି ଲାଗ୍ଲା। ବିଗତ ବର୍ଷ ବି ଆମେ ଆସିଥିଲୁ, ଡିଫରେନ୍ସେସ୍ ଜଣାପଡ଼ୁଛି ଧୀରେ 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 ଡିଫରେନ୍ସ ଯେନ୍ ହେଉଛି। ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ହରିଶଙ୍କର ଉନ୍ନତି ଲାଗି ସେ ଅନେକ ଅନୁଦାନ ଦେଇଛନ୍, ଏବଂ ଆମର ଯେନ୍ ଉଦ୍ଘାଟନୀ ଉତ୍ସବରେ ଆଜି ସାମିଲ ଯେନ୍ କରାହେଇଛି PRI ମେମ୍ବରମାନଙ୍କୁ, ସେଟା ଗୋଟେ ଇନୋଭେଟିଭ୍ ଷ୍ଟେପ୍ ନିଆହେଇଛି। ଖାଲି ଚେୟାରପର୍ସନ୍ ନିଶ୍ଚେ, ଭାଇସ୍ ଚେୟାରପର୍ସନ୍, ସରପଞ୍ଚ ସମିତି ଏବଂ ଜିଲ୍ଲା ପରିଷଦ ତଥା ସବୁ ୱାର୍ଡ଼ ମେମ୍ବରମାନଙ୍କୁ ସାମିଲ କରାହେଇଛି, ସେଟା ଗୋଟେ ଇନୋଭେଟିଭ୍ ଷ୍ଟେପ୍। ସାର୍, ବିଗତ ତିନି ମାନଙ୍କେ 3 ଦିନ ହେଉଥିଲା, ଏଇ ବର୍ଷ 5 ଦିନ ହେଉଛି, ସେ ଉପରେ ଆପଣଙ୍କର ମତାମତ କାଢ଼ାଯାଏ? ସେଟା କଥା ସମସ୍ତଙ୍କର ଯେନ୍ ସହଯୋଗ ରହିଲା ବିଗତ ଦିନରେ, ବିଗତ ବର୍ଷରେ ସେ ଜିନିଷ୍କେ ଅନୁଧ୍ୟାନ କରିକରି ଏଇ ବର୍ଷ ଆମେ ଯେନ୍ ଆଶା କରିଛୁ, 2 ଦିନ ବଢ଼ାଗଲା, ଏବଂ ପାଗର ବି ଦେଖୁଛନ୍ ଆପଣମାନେ ଆଜି ସପୋର୍ଟ କରିଛୁ ପାଗ ବି ଆମକେ, ଏବଂ ସକ୍ସେସ୍ ହେବା ବୋଲି ଆମେ ଆଶା କରୁଛୁ। ସାର୍, ଏ ଆମର ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର, ଏହି ହରିଶଙ୍କର ମହୋତ୍ସବକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବାର ଲାଗି ଆପଣ ସରକାରକେ କାଣା କହିବେ? ସରକାରକେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଜଣାମୁ। ହରିଶଙ୍କର ଗୋଟେ ପ୍ରସିଦ୍ଧ ସ୍ଥଳୀ, ଯେନ୍ଟାକି ଓଡ଼ିଶା ତଥା ଆମର ଛତିଶଗଡ଼ ହଉ କିମ୍ବା ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ ଇନ୍କେ ବୁଲିବାର ଲାଗି, ଏବଂ ଇଟାକେ ରାଜ୍ୟସ୍ତର ତଥା ନ୍ୟାସନାଲ୍ ସ୍ତରର ମାନ୍ୟତା ଦେବା ଲାଗି ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରକେ ଆମେ ଗୁହାରି କରମୁ। ଧନ୍ୟବାଦ। ଚତୁର୍ଦ୍ଦଶୀ ମେଳାରେ ଆଜି ଉଦ୍ଘାଟନୀ ଉତ୍ସବ ପାଳନ ହୋଇଛି, ମୁଁ ଏଠି ଆଜି ହରିଶଙ୍କରରେ ଉପସ୍ଥିତ ଅଛି। ହରିଶଙ୍କର ହେଉଛି ଓଡ଼ିଶାର ଏକ ସୁନ୍ଦର, ଏକ ପୁରା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ବହୁତ ଆଡ଼ର ଲୋକ ଏଠି ଆସିକି ଦେଖୁଛନ୍ତି ମେଳା, ବହୁତ ସୁନ୍ଦର ଅର୍ଗାନାଇଜ୍ ହୋଇଛି। ଏଠିର ସମସ୍ତ ସଭା ମେମ୍ବର, କମିଟି ମେମ୍ବର ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମେଳାକୁ, ଆଉ ଆଗାମୀ ଆଉ 5 ଦିନ ଧରି ଏଠି ଚାଲିବ, 5 ତାରିଖ ପର୍ଯ୍ୟନ୍ତ ଏହି ମେଳା। ମୁଁ ଅନୁରୋଧ କରିବି ସବୁ ଲୋକ ଆସନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ କରାଯାଇଛି, ସବୁ ଲୋକଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଏହି ମେଳାର। ଧନ୍ୟବାଦ। ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।